ତ ଭାଇମାନେ, ଆପଣ ଫାଇନାଲ୍ ଆସିଗଲେ ତ ମୋବାଇଲ ଆଗରେ ବସିଯାଆନ୍ତୁ। ମୁଁ ଆଜି ଗୋଟେ ସିରିୟସ୍ ଟପିକ୍ ଉପରେ ଆପଣମାନଙ୍କ ସାଥିରେ ଆଲୋଚନା କରିବି। ତ ଭାଇମାନେ, ଆପଣ ଶୁଣୁଥିବେ କରୋନା ଭାଇରସ୍ ନା? ଆମେ ତ କିଛି ଶୁଣୁନୁ। ଶୁଣୁନାହାନ୍ତି? ତାହେଲେ ଆପଣ କେଉଁ ଯୁଗରେ ଅଛନ୍ତି? ୟୁଟ୍ୟୁବ ଖୋଲୁ ଖୋଲୁ ନ୍ୟୁଜ୍, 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 ଖାଲି କରୋନା ଭାଇରସ୍ ଏଠି ଆଟାକ୍ କଲା, ସେଠି ଏତେ ଜଣ ମଲେ, ସେଠି ଆକ୍ରାନ୍ତ କଲା। ଆପଣ କିଛି ଜାଣିନାହାନ୍ତି? ନା, ଆମେ କିଛି ଜାଣିନୁ। ଆଉ ତାହେଲେ ବସିଯାଆନ୍ତୁ ଆରାମସେରେ, ପୁରା ଖାଇ ପିଇ ରେଡି ହେଇକି ବସନ୍ତୁ। ମୁଁ ଆଜି ଆପଣଙ୍କୁ ବତେଇବି କରୋନା ଭାଇରସ୍ କ'ଣ, କରୋନା ଭାଇରସର ଲକ୍ଷଣ କ'ଣ, ତାଠାରୁ ଆମେ କେମିତି ଦୂରେଇ ରହିବା। ପ୍ରଥମେ ଆପଣଙ୍କୁ ଜଣାଇ ଦିଏ ଯେ କରୋନା ଭାଇରସର ଲକ୍ଷଣ କ'ଣ। ହଁ ଭାଇ, ଜଣାଅ ଆଉ। ହଁ, ନିହାତି ଭାବରେ ମୁଁ ଜଣେଇବି, ଆପଣ ବି ଜାଣିବେ। ତ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଦେଖିବାକୁ ପଡ଼ିବ, ଭିଡ଼ିଓକୁ ଧ୍ୟାନ ସେ ଆପଣଙ୍କୁ ଦେଖିବାକୁ ପଡ଼ିବ। ଦେଖନ୍ତୁ ଭାଇମାନେ, ପ୍ରଥମ ତା ଲକ୍ଷଣ ହେଉଛି, ଆପଣଙ୍କୁ ଯଦି କରୋନା ଭାଇରସ ଆଟାକ୍ କରୁଛି ତ ତା ଲକ୍ଷଣ ହେଲା ଆପଣଙ୍କୁ କାଶ ହେବ, କାଶ ସାଥିରେ ଆପଣଙ୍କୁ ଥଣ୍ଡା ହେବ, ଥଣ୍ଡା ଛିଙ୍କ ପଡ଼ିବ। ତ ଛିଙ୍କ ଏସବୁ ହେଲା ପରେ ଜ୍ୱର ବି ହେବ ଟିକେ ଟିକେ। ତ ଆପଣ ଜାଣିବେ ଆପଣଙ୍କୁ କରୋନା ଭାଇରସ ଆଟାକ୍ କଲା। ତ ଆପଣ ତୁରନ୍ତ ଯେତେ ଶୀଘ୍ର ହେବ ଯାଇକି ତାର ଜଲ୍ଦି ହସ୍ପିଟାଲ ଯାଇକି ତାର ବ୍ଲଡ଼ ଟେଷ୍ଟ କରନ୍ତୁ, ଜାଣନ୍ତୁ କ'ଣ ପାଇଁ ଆପଣଙ୍କର ଏଇଟା ହେଉଛି। ତ ଏଇଟା ଭାରି ଡେଞ୍ଜର ଜିନିଷ। କରୋନା ଭାଇରସ ଭାରି ଡେଞ୍ଜର। ଯେମିତିକି ଜାପାନରେ ହେଇଛି, ଜାପାନ, ୟୁଏସ୍, ହଂକଂ ସବୁଆଡ଼େ ବ୍ୟାପି ଗଲାଣି। ବହୁତ ସାରା ଜୀବନ ବି ନେଇ, 80 ଜଣ ଆ ଦେହରେ ଅଲରେଡ଼ି ଡେଥ୍ ବି ତାଙ୍କର ସରିଲାଣି। ଆଉ ବହୁତ ସାରା ଲୋକ ଆ ଦେହରେ ବି ଆକ୍ରାନ୍ତ ଅଛନ୍ତି। ତ ଭାଇମାନେ, କରୋନା ଭାଇରସ ଠାରୁ ଦୂରେଇ ରହିବାକୁ ହେଲେ କ'ଣ କରିବାକୁ ପଡ଼ିବ, ମୁଁ ବର୍ତ୍ତମାନ କହିବି ଆପଣ। ହଁ ଭାଇ, କୁହ। ହଁ ଭାଇ, ମୁଁ ନିଶ୍ଚୟ କହିବି। ଆପଣ ଟିକେ ଧୈର୍ଯ୍ୟ ଧରି ବସନ୍ତୁ ଫ୍ରେଣ୍ଡ। ତ ଭାଇମାନେ, ଆପଣ ଦେଖନ୍ତୁ, କରୋନା ଭାଇରସଟା ଦୂରେଇ ରହିବାକୁ ହେଲେ ତ ଆପଣଙ୍କୁ ନିଜକୁ ସଫା ରଖିବାକୁ ପଡ଼ିବ। ଯେମିତି ଆପଣ କହିବେ, ମୁଁ ତ ଚାରିଥର ଗାଧୋଉଛି ଡେଲି, ସାପ ସାବୁନ ମାରି ଗାଧୋଉଛି। ଦେଖନ୍ତୁ, ସେମିତି ହେଲେ କିଛି ହେବନି। ଆପଣ ନିଜକୁ ସଫା ରଖିବା ସଙ୍ଗେ ସଙ୍ଗେ ଆପଣ ପରିବେଶକୁ ଟିକେ ସଫା ରଖନ୍ତୁ। ଯେମିତି ଆପଣ ଘର ଚାରିପାଖରେ ଦେଖିବେ ପୋଖରୀ, ନର୍ଦ୍ଦମା ଏମିତି ସବୁ ଅଛି, ତ ଆପଣ ନିହାତି ଭାବେ ତାକୁ ଟିକେ ସଫା କରନ୍ତୁ। କରୋନା ଭାଇରସ କ'ଣ, କରୋନା ଭାଇରସ ଜେଜ ଆପଣଙ୍କୁ ଛୁଇଁ ପାରିବ ନାହିଁ, ଇଏ ମୋର ବାଧା। ତ ଭାଇମାନେ, ଆପଣ ନିହାତି ଭାବେ ଯେତେ ବାହାରକୁ ଯାଉଛନ୍ତି, ଘରକୁ ଫେରୁଛନ୍ତି, ତ ଭାଇମାନେ, ଆପଣ କ'ଣ କରନ୍ତୁ, ଭଲସେ ଗୋଡ଼ ହାତ ଧୁଅନ୍ତୁ, ଭଲସେ 4-5 ଥର ଧୁଅନ୍ତୁ, ଘରକୁ ଆସନ୍ତୁ। ତ ଖାଇବା ପୂର୍ବରୁ ଆପଣ ବି ହାତ ଗୋଡ଼ ଧୋଇକି ଖାଆନ୍ତୁ। ଆଉ ଯଦି ଆପଣଙ୍କ ପାଖରେ କିଛି ପାଣିର ସମସ୍ୟା ଅଛି, ଆପଣ ନିହାତି ଭାବରେ ଆପଣଙ୍କ ପାଖରେ ସାନିଟାଇଜର ରଖନ୍ତୁ। ପାଣିର ସମସ୍ୟା ଯଦି ରହୁଛି ଆପଣଙ୍କ ପାଖରେ, ତ ଆପଣ ସାନିଟାଇଜର ୟୁଜ୍ କରିପାରିବେ। ତ ଭାଇମାନେ, ଏହା କଲେ ଆପଣ କରୋନା ଭାଇରସ କେବେ ବି ଆଟାକ୍ କରିପାରିବନି। କରୋନା ଭାଇରସ କ'ଣ, କରୋନା ଭାଇରସ ଜେଜେ ବି ଆପଣଙ୍କୁ ଛୁଇଁ ପାରିବ ନାହିଁ। ତ ଭାଇମାନେ, ଏହା ଆପଣ ସଚେତନ ରୁହନ୍ତୁ। ରହିବେ ନା ନାହିଁ? ହଁ। ନିହାତି ଭାବେ ଆପଣ ସଚେତନ ରହିବେ, ମୁଁ ଜାଣିଛି। ତ ଆମ ଇଣ୍ଡିଆକୁ ତାକୁ ପୁରେଇ ଦବା ନାହିଁ। ହଁ ଭାଇ, ପୁରେଇ ଦବାନି। ହଁ ଭାଇ, ପୁରେଇ ଦବାନି। ତ ହଁ। ତ ନିହାତି ଭାବେ ଇଣ୍ଡିଆ ତାକୁ ପୁରେଇ ଦବାନି। ପାକିସ୍ତାନ ଲୋକ ଇଣ୍ଡିଆକୁ ପଶି ପାରୁନି, ସିଏ କାହିଁ ପଶିବ? ହଁ, ସିଏ କାହିଁ ସିଏ ପଶିବ? କାହିଁ ଜାପାନରୁ ଆସି ଆମ ଘରେ ପଶିବ, ଆମ ଦୁଆରେ ପଶିବ? ଜମା ସେମିତି କିଛି ବି ହବନି। ଆପଣମାନେ ସଚେତନ ରୁହନ୍ତୁ ନିହାତି ଭାବେ। ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ହସିବା, କାନ୍ଦିବା, ପଢ଼ିବା, ଟେକ୍ନିକାଲ ସବୁ କିଛି ଚ୍ୟାନେଲ ଆପଣଙ୍କୁ ମିଳିବ। ତ ନିହାତି ଭାବେ ଆପଣଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ପଡ଼ିବ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ତଳେ ଯାଇ ଗୋଟେ କମେଣ୍ଟ ଦେଇଦିଅନ୍ତୁ। ତ ରହିଲି, ଜୟ ହିନ୍ଦ।